आदर छात्र छ म बब्लिता नायक सहकारी शिक्षा कामदेव साधना पब्लिक स्कुल विद्यालयद्वारा स्थिरकृत गराइ विशेष स्तर शिक्षादान पद्धतिको स्वागत जन म सप्तम श्रेणी बहिर तृतीय पाठ र चतुर्थ भाग आलोचना आलोचनाउँछ पहिला आज पढा हिमबाहर कार्य अति शीतल जलवायु अञ्चल तथा उच्च पर्वत शृङ गुडीको चिर तुषारपूत हुँदै ଅତି ଥଣ୍ଡା ଜଳୁ ଯେଉଁ ଥିବ ନା ଉଚ୍ଚ ପର୍ବତ ଗୁଡ଼ିକରେ ସବୁ କ'ଣ ତୁଷାର ବୃଦ୍ଧ ହେଇକି ରହିଥାଏ ମାନେ ସବୁ ମାନେ ଆମର ଯେଉଁ ବରଫ ପଡ଼ିକି ସବୁ ରହିଥାଏ ଉପରସ୍ତରର ଚାପ ଯୋଗୁଁ ତୁଷାରକରିଙ୍କାଗୁଡ଼ିକ ଧୀରେ ଧୀରେ ମାନେ କ୍ରମେ କ୍ରମେ କ'ଣ ହୁଅନ୍ତି ନା କଠିନ ବରଫରେ ପରିଣତ ହୋଇଥାଏ ଯେଉଁ କାକର ଗୁଡ଼ାକ ସବୁ ଧୀରେ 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 ତାକୁ ବରଫରେ ପରିଣତ ହୋଇଥାଏ ବହୁବର୍ଷ ଧରି ଜମା ହୋଇ ରହିଥିବା ବରଫ ଖଣ୍ଡଗୁଡ଼ିକୁ ଧୀରେ ଧୀରେ ଗତି କରିବାକୁ ଲାଗେ ଏ ପ୍ରକାର ଗତିଶୀଳ ବରଫ ସ୍ରୋତକୁ ହିମବାହ ବୋଲିକି କୁହାଯାଏ ହିମବାହ ଗୁଡ଼ିକ ବିଶାଳ ଆକୃତିର ଓ ଅଧିକ ଓଜନ ବିଶିଷ୍ଟ କାରଣ ସେଗୁଡ଼ାକ ସବୁ କ'ଣ ଧୀରେ ଧୀରେ କଠିନ ହୋଇ ବରଫ ହୋଇଛି ନା ସେ ନିହାତି ମାନେ ଇଏ ଓଜନିଆ ହେବ ଏଗୁଡ଼ିକ ନିଜ ଗତିପଥ ଶିଳା ଥିବା ଶିଳାକୁ ଚୂର୍ଣ୍ଣ ବିଚ୍ଣ୍ଣ କରିବା ସହ ବଡ଼ ବଡ଼ ଶିଳାଖଣ୍ଡକୁ ଠେଲି ତଳକୁ ଗଡ଼େଇ ଦେଇଥାନ୍ତି ହିମବାହ ଏହିପରି ଭୂମିକ୍ଷୟ କରେ ଓ କ୍ଷୟତ ପଦାର୍ଥକୁ ବୋହି ନେଇ ଅନ୍ୟତ୍ର ଜମା କରେ ଫଳରେ ଉଭୟ କ୍ଷୟଜାତ ଓ ସଞ୍ଚୟଜାତ ଭୂମି ରୂପ ସୃଷ୍ଟି ହୁଏ ହିମବାହ ନିଜ ଗତିପଥରେ ସମାନ ପୃଷ୍ଠତଳ ଓ ତୀକ୍ଷ୍ଣ ପାର୍ଶ୍ୱବିଶିଷ୍ଟ ଉପତ୍ୟକା ସୃଷ୍ଟି କରେ ଇଂରାଜୀ ଅକ୍ଷର ୟୁ ସଦୃଶ ଦେଖାଯାଉଥିବା ଏହାକୁ ଇଂରାଜୀ ଅକ୍ଷର ଯେଉଁ ୟୁ ଭଳିଆ ଦେଖାଯାଏ ଦେଖ ଏହାକୁ କ'ଣ କହନ୍ତି ନା ହିମବାହ ସବୁ ହେଇ ଦେଖୁଛ ୟୁ ସଦୃଶ ଦେଖାଯାଉଥିବା ତାକୁ ୟୁ ଉପତ୍ୟକା ବୋଲି କହନ୍ତି ସେହିଭଳିଆ ପର୍ବତଢାଲୁରେ ହିମବାହ ଦ୍ୱାରା ବେଳେବେଳେ ଆରାମ ଚୌକି ଭଳି ଭୂମି ରୂପ ସବୁ ସୃଷ୍ଟି ହୋଇଥାଏ ଏହାକୁ ସର୍କ କହନ୍ତି ଦେଖ ଆରାମ ଚୌକି ଭଳିଆ ଏହାକୁ କ'ଣ କହନ୍ତି ନା ସର୍କ ହିମବାହ ବହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ ଏହି ସଞ୍ଚିତ ଭୂମି ରୂପକୁ ଗ୍ରାବ ବୋଲିକି କହନ୍ତି ହିମବାହର ପାର୍ଶ୍ୱରେଖା ସଦୃଶ ଲମ୍ବି ରହୁଥିବାରୁ ଏଗୁଡ଼ିକୁ ଗ୍ରାବରେଖା ମଧ୍ୟ କୁହାଯାଏ ଇଏ ତ ଗଲା ଆମର ହିମବାହାର କାର୍ଯ୍ୟ ପବନର କାର୍ଯ୍ୟ କ'ଣ ଜାଣିବା ପିଲାମାନେ ତୁମେ ଜାଣିଛ ପବନ ମରୁଭୂମି ଅଞ୍ଚଳର ମୁଖ୍ୟ କ୍ଷୟକ୍ଷତି ଶକ୍ତି ମରୁଭୂମିରେ ପବନର ବେଗ ଅଧିକ ହୋଇଥାଏ ପବନ ସହ ବାଲି ଓ ଶିଳାରେଣୁ ମିଶି ଏହାର କ୍ଷୟଶକ୍ତି ବଢ଼ାଇଥାଏ ଭୂପୃଷ୍ଠରୁ ଅଳ୍ପ କିଛି ଉଚ୍ଚତାରେ ପବନ ଅଧିକ କ୍ଷୟ କରିଥାଏ ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହିଥିବାରୁ କ୍ଷୟଶକ୍ତି କମିଯାଏ ଫଳରେ মৰুভূমিনৰ ছতু আকৃতিৰ ভূমি ৰূপ সব সৃষ্টি হৈ থাকে ইয়াৰ আধাৰ ভূমি অপেক্ষাকৃত প্ৰশস্ত মধি অংশ সৰু এপ অংশ প্ৰশস্ত হৈ থাকে প্ৰশস্ত অৰ্থ বুজা ছতুশি বা মছৰুম ৰগ বুলিকি কোৱা কণ কয়ুশিৰা বা দেখ এই বা মুছিম ମସରୁମ୍ ରକ୍ ବୋଲିକି କୁହାଯାଏ ପବନ ବୋହି ନେଉଥିବା ବାଲି ଆଉ ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରେ ଅପେକ୍ଷାକୃତ ବଡ଼ ବଡ଼ ବାଲୁକାର ଆସି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାର ଜମା ହୁଏ ଏହାକୁ ବାଲୁକା ସ୍ତୂପ ମଧ୍ୟ କହନ୍ତି ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ବାଲିପାହାଡ଼ ଗୁଡ଼ିକୁ ବାରଖାନା କୁହାଯାଏ ବାରଖାନା କାହାକୁ କୁହନ୍ତି ନା ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ବାଲି ପାହାଡ଼ ଗୁଡ଼ିକୁ ବାରଖାନା କୁହାଯାଏ পৱন বহি নেওবা সূক্ষ্ম ধূলিকণা মৰুভূমিঠাৰ বহু দূৰক চলাই পৱন বেগ অতি কমি গলে জমা হৈ যায় অপেক্ষাকৃতি বিস্তীৰ্ণ অঞ্চলৰ জমা হৈ এই ধূলিকণা লোয়েছ কহ বিস্তীৰ্ণ অঞ্চলৰ জমা হৈ ধূলিকণা লোয়েছ কোৱা যায় চীনৰ পশ্চিম ভাগৰ লোয়েছ অঞ্চল ৰ ইয়ে তলা পৱনৰ কাৰ্য তাৰপৰা জাণিবা সামুদ্ৰিক তৰংগ সামুদ্ৰিক তৰংগ উপকূল অঞ্চলৰ ক্ষয় ভূমি ক্ষয় আৰু সঞ্চয় কাৰ্য কৰি ବେଳାଭୂମି ଶିଳାରେ ତରଙ୍ଗ ଅନବରତ ବାଡ଼େଇ ହୋଇଥାଏ ଫଳରେ ଶିଳାର ଫାଟ ସୃଷ୍ଟି ହୁଏ ସମୟାନୁକ୍ରମେ ଫାଟ ସବୁ ବଡ଼ ହୁଏ ଶିଳା ଭିତରେ ଗୁମ୍ଫା ସଦୃଶ ସବୁ କ'ଣ ହୋଇଥାଏ ଗାତ ସୃଷ୍ଟି ହୋଇଥାଏ ଏହାକୁ ସମୁଦ୍ର ଗୁମ୍ଫା ବୋଲିକିନା କହନ୍ତି ଦେଖ ଏହାକୁ କ'ଣ କହନ୍ତି ସମୁଦ୍ର ଗୁମ୍ଫା ସମୁଦ୍ର ଭିତରକୁ ପଶିଯାଇଥିବା ପାହାଡ଼ ପର୍ବତର ଉଭୟ ପାର୍ଶ୍ୱରେ ଗୁମ୍ଫା କ୍ରମଶଃ ଦେଖ ସରୁ କ୍ରମଶଃ ପରସ୍ପର ସହ ମିଶିଯାଆନ୍ତି ଫଳରେ ତୋରଣ ସଦୃଶ ଭୂମି ରୂପ ସବୁ ଗଠନ ହୁଏ ଏହାକୁ ସାମୁଦ୍ରିକ ତୋରଣ ହୋଇ ଦେଖ ଏଇଟା କୁହନ୍ତି ସାମୁଦ୍ରିକ ତୋରଣ ବୋଲିକି କୁହାଯାଏ ତୋରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏକ ପ୍ରାଚୀନ ସଦୃଶ ଭୂମି ରୂପ ସମୁଦ୍ର ଭିତରେ ରହିଯାଏ ଏହାକୁ ଷ୍ଟାକ୍ ବା ସ୍ତମ୍ଭ ବୋଲିକି କୁହନ୍ତି ଦେଖା ଏଇଟା ହେଲା କ'ଣ ଷ୍ଟାକ୍ ବା ସ୍ତମ୍ଭ ଷ୍ଟାକ୍ କାଳକ୍ରମେ କ୍ଷୟ ହୋଇ ଛୋଟ ହେଲେ ଏହାକୁ ଷ୍ଟମ୍ଭ କୁହାଯାଏ ভাৰতৰ কেৰল উপকূলৰে ষ্টাফ আক দৃষ্টিগোচৰ হৈ থাকে তৰং বোহানুৰা বালিগুড়ি আদি জমা কৰি উপকূলৰে বেয়াভূমি সৃষ্টি কৰে ইয়েতে গ'ল আমাৰ সামুদ্ৰিক তৰংগ কথা তাৰপৰা জাণিবা ভূতল জলৰ কাৰ্য কণ পিলা মানে ভূতল জল চুনপথৰ অঞ্চলৰ মুখ্য ক্ষয়কাৰী শক্তি চুনপথৰ অধিক সন্ধিযুক্ত দেখ পূৰা গুঞ্জগুঞ্জ হৈ এই সন্ধি বাটদে জল ভিতৰক প্ৰৱেশ কৰে ସନ୍ଧିସ୍ଥଳ ଗୁଡ଼ିକ କ୍ରମେକ୍ଷୟ ହୋଇ ପ୍ରଶସ୍ତ ଚୌଡ଼ା ହୋଇଯାଏ ଧୀରେ ଧୀରେ ଖାଇ ଖାଇ ଚଉଡ଼ା ହୋଇଯାଏ ଫଳରେ ଚୁନପଥର ଅଞ୍ଚଳରେ ଭୂମି ରୂପ ଖଣ୍ଡବିଖଣ୍ଡିତ ହୋଇଯାଏ ଭୂମି ଉପରୁ ନିମ୍ନକୁ ପାଣି ଶୋଷି ହୋଇଥିବା ସ୍ଥାନରେ କାହାଳୀ ସଦୃଶ ସବୁ ଗାତ ସୃଷ୍ଟି କରେ ହେଇ ଦେଖୁଛ କାହାଳୀ ସଦୃଶ ସବୁ ଗାତ ସୃଷ୍ଟି କରେ ଏହାକୁ କ'ଣ କହନ୍ତି ଡୋଲାଇନ୍ ଡୋଲାଇନ କୁହାଯାଏ ଡୋଲାଇନ୍ ଆକାରରେ ବଡ଼ ହେଲେ ତାକୁ ଉଭାଲା କହନ୍ତି ବଡ଼ ଯଦି ହେଲା ତାକୁ କୁହନ୍ତି ଉଭାଲା ତାହେଲେ ଚୁନପଥର ଅଞ୍ଚଳର ଭୂମି ତଳେ ବେଳେବେଳେ ବଡ଼ ବଡ଼ ଗହର ସବୁ ସୃଷ୍ଟି ହୁଏ ଏହାକୁ ଚୁନପଥର ଗୁମ୍ଫା କୁହାଯାଏ ଚୁନପଥର ଗୁମ୍ଫା ତଳେ ଜଳ ବହିଯିବା ଯୋଗୁଁ ସୁଡ଼ଙ୍ଗପଥ ସବୁ ସୃଷ୍ଟି ହୁଏ ଚୁନପଥର ଅଞ୍ଚଳର ନଦୀ ସୁଡ଼ଙ୍ଗ ପଥ ଦେଇ ଭୂ ନିମ୍ନରେ ପ୍ରବାହିତ ହୁଏ ଏ ପ୍ରକାର ଉପତ୍ୟକା ଅଦୃଶ୍ୟ ଉପତ୍ୟକା ବୋଲିକି କୁହାଯାଏ ଯେଉଁଟା ଦୃଶ୍ୟମାନ ହୁଏ ନାହିଁ ବଡ଼ ବଡ଼ ପଥ ଚୁନପଥର ଗୁମ୍ଫାର ଛାତରୁ ଚୁନ ମିଶ୍ରିତ ଜଳଟୋପା ବିନ୍ଦୁ ବିନ୍ଦୁ ହୋଇ ଦଳକୁ ପଡ଼େ ଚୂନ ଅଂଶ ଭୂମିରେ ଜମା ହୋଇ ହୁଙ୍କା ପରିକି ଚୂନ ସ୍ତମ୍ଭ ସୃଷ୍ଟି କରେ ଏହାକୁ କହନ୍ତି କ'ଣ ନା ଷ୍ଟାଲାଗମାଇଟ୍ କ'ଣ କହନ୍ତି ଏହାକୁ ଷ୍ଟାଲାଗମାଇଟି ସେହିପରି ଚୂନ ମିଶ୍ରିତ ଜଳ ଗୁମ୍ଫା ଛାତରୁ ଖସିବା ସମୟରେ କିଛି ଚୂନ ଅଂଶ ଛାତରେ ଜମିବାକୁ ଲାଗେ କ୍ରମେ ଏହା ବଡ଼ ହୋଇ ଛାତରୁ ଓହ ସଦୃଶ ଝୁଲି ରହେ ଏହାକୁ ଷ୍ଟାଲାକ୍ ଟାଇଟ୍ ବୋଲିକି କୁହାଯାଏ ଏଇଟା କ'ଣ କହନ୍ତି ଷ୍ଟାଲାକ୍ ଟାଇଟ୍ ପିଲାମାନେ ଷ୍ଟାଲାକ୍ଟାଇଟ୍ ଓ ଷ୍ଟାଲାଗମାଇଟ୍ ମିଳିତ ହୋଇ ସୃଷ୍ଟି କରୁଥିବା ସ୍ତମ୍ଭକୁ পপকৰ্ণ কণ কহু পপক কিন্তু ষ্টাগ টাইট আৰু ষ্টাগ বাইটিকি মিহিকি গোটেই নোৱাৰ স্তম্ভ সৃষ্টি কৰি থাকে তাক কহকৰ্ণ ধন্যবাদ পিলা মানে